ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପାଉଁରୁଟି ଦହିବରା। ପ୍ରଥମେ ପାଉଁରୁଟିକୁ ଗୋଲ ଗୋଲ ସେପ୍ ଦେଇକି କାଟି ନେବା। ତାପରେ ଦହି ନେବା, ଦହିକୁ ଭଲସେ ଫେଣ୍ଟି ନେବା। ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, କଳା ଲୁଣ, ଟିକେ ଚିନି ଟେଷ୍ଟ ଅନୁସାରେ ଦେଇକି ଭଲସେ ଗୋଳେଇ ନେବା। ସବୁ ଜିନିଷ ଭଲସେ ଗୋଳେଇ ହେଇଗଲେ ସେଥିରେ ପାଣି ଦେଇକି ଗୋଟେ ଦହି ପାଣି ବନେଇ ନେବା। ଜିରା ଭାଜିକି ରଖିଥିବା ତାକୁ ଗୁଣ୍ଡ କରିଦେବା, ଜିରା ଗୁଣ୍ଡ ବି ଦେବା। ଜିରା ଗୁଣ୍ଡ ଦେବା ଦ୍ୱାରା ଦହି ପାଣିର ଟେଷ୍ଟ ଆହୁରି ବଢ଼ିଯାଏ। ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ଚିନି ମଧ୍ୟ ସେଥିରେ ମେଲ୍ଟ ହେଇଯିବ। ପାଣି ଦେଇକି ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଜିରା ଗୁଣ୍ଡ ଦେଇଦେବା, ଭଜା ଜିରା ଗୁଣ୍ଡ, ତାକୁ ଭଲସେ ଗୋଳେଇ ନେବା। ସାଇଡ଼ରେ ରଖିଦେବା ଆମର ଦହି ପାଣି। ଏବେ ବ୍ରେଡ଼କୁ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ ହାଇ ଫ୍ଲେମ୍ରେ କଲେ। ବ୍ରେଡ଼କୁ ଫ୍ରାଏ କରିବା ଭଲସେ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରି ନେବା। ହେଇଗଲାଣି, ଏବେ ବାହାର କରିଦେବା ବ୍ରେଡ଼କୁ। ଦେଖନ୍ତୁ, ଆମର ଏବେ ସବୁ ବ୍ରେଡ଼ ଫ୍ରାଏ ହେଇଗଲା। ଏବେ ଆମେ ବନେଇକି ରଖିଥିବା ଦହି ପାଣିରେ ଟିକେ ଧନିଆ ପତ୍ର ଦେଇଦେବା, ତାକୁ ଗୋଳେଇ ନେବା। ଏବେ ପାଉଁରୁଟି ସ୍ଲାଇସ୍ ଯେଉଁଗୁଡ଼ାକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଗୋଟେ ଗୋଟେ ଦହି ପାଣିରେ ଡିପ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ବେଶୀ ଟାଇମ୍ ଡିପ୍ କରିବେନି, ନହେଲେ ବତୁରି ଯିବ, ଯେଉଁଟାକି ଖାଇବାକୁ ବେଶୀ ଭଲ ଲାଗିବନି। ଡିପ୍ କରିକି ତାକୁ ପ୍ଲେଟ୍ରେ ବାହାର କରିବା। ଗୋଟେ ଗୋଟେ ବ୍ରେଡ଼ ଦେବା, ତା ଉପରେ ଦହି ପାଣି ମଧ୍ୟ ଦେବା। ଦହି ପାଣି ଦ୍ୱାରା ଖାଇଲେ ବହୁତ ଟେଷ୍ଟ ଲାଗେ। ଦହିବରା ଠାରୁ ବହୁତ ଟେଷ୍ଟ ଲାଗେ ପାଉଁରୁଟି ଦହିବରା। ଥରେ ବନେଇକି ଦେଖନ୍ତୁ। ତାପରେ ଏଥିରେ ଆମେ ଡାଳିମ୍ବ ଦାନା ଦେବା, କିଛି ଡାଳିମ୍ବ ମଞ୍ଜି, ନମକିନ୍ ଦେଇଦେବା, ନମକିନ୍ ସେଓ ଦେଇଦେବା। ଟିକେ ଉପରେ ଜିରା ଗୁଣ୍ଡ ସ୍ପ୍ରିଙ୍କଲ୍ କରିବା, ଯେଉଁଟାକି ତା ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଆଉ ଉପରେ ଟିକେ ଧନିଆ ପତ୍ର, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେତିକି ସୁନ୍ଦର ଦେଖାଯାଉଛି ତାଠୁ ଦୁଇଗୁଣା ବଢ଼ିଆ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ। ଧନ୍ୟବାଦ।